ଫେବୃଆରୀ 7ରେ ୱାନ୍ ପ୍ଲସ୍ର ଲଞ୍ଚ ଧମାକା। ଏକା ସାଙ୍ଗରେ ତିନୋଟି ପ୍ରଡ଼କ୍ଟ ନେଇ ଆସୁଛି ଚାଇନିଜ୍ ଟେକ୍ନୋଲୋଜି ଜିଆଣ୍ଡ ୱାନ୍ ପ୍ଲସ୍। କମ୍ପାନୀ ତା'ର ଲଞ୍ଚ ଇଭେଣ୍ଟ କ୍ଲାଉଡ୍ 11ରେ ୱାନ୍ ପ୍ଲସ୍ ଟିଭି 65 କ୍ୟୁ ଟି ପ୍ରୋ, ୱାନ୍ ପ୍ଲସ୍ 11 ସ୍ମାର୍ଟଫୋନ୍ ଓ ୱାନ୍ ପ୍ଲସ୍ ବଡ୍ସ 2 ପ୍ରୋ TWS ଲଞ୍ଚ କରିବାକୁ ଯାଉଛି। ୱାନ୍ ପ୍ଲସ୍ ଟିଭି 65 କ୍ୟୁ ଟି ପ୍ରୋରେ ଆପଣଙ୍କୁ ସୁପରିୟର ହାର୍ଡୱେୟାର ଓ ସଫ୍ଟୱେୟାର ଫିଚର ମିଳିବ। ଏଥିରେ ଆପଣ ପ୍ରିମିୟମ କ୍ୱାଲିଟିର ସ୍ମାର୍ଟର କନେକ୍ଟିଭ ଇକୋସିଷ୍ଟମର ଅନୁଭୂତି ପାଇପାରିବେ। ଏହି ସ୍ମାର୍ଟ ଟିଭିରେ 2019ରେ ଆସିଥିବା ପ୍ରିମିୟମ କ୍ୟୁ ସିରିଜ୍ ଠୁ ଅଧିକ ଫିଚର ମିଳିବ। ଏଥିରେ ଆପଣ IoT କନେକ୍ଟେଡ୍ ଇକୋସିଷ୍ଟମର ସୁବିଧା ପାଇବେ। ଏହା ସହ ୱାନ୍ ପ୍ଲସ୍ ବଡ୍ସ 2 ପ୍ରୋ TWSର ଲଞ୍ଚ ହେବାକୁ ଯାଉଛି। ୱାନ୍ ପ୍ଲସ୍ ବଡ୍ସ 2 ପ୍ରୋ ହେଉଛି ପ୍ରଥମ TWS ଇୟରବଡ୍ସ ଯେଉଁଥିରେ କି ଗୁଗୁଲ ସିଗ୍ନେଚର୍ ସ୍ପାଟିଆଲ ଅଡ଼ିଓ ଫିଚର ପାଇପାରିବେ, ଯାହାକୁ ଆଣ୍ଡ୍ରଏଡ଼୍ 13 ପାଇଁ ବିକାଶ କରାଯାଇଛି। ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ଏଥିରେ ଅନେକ ନୂଆ ଫିଚର ରହିଛି। ଏଥିରେ ସ୍ପାଟିଆଲ ଅଡ଼ିଓ ଷ୍ଟାବିଲିଟି ଓ କମ୍ପାଟିବିଲିଟିର ସୁବିଧା ରହିଛି। ଏଥିରେ ଆପଣ ମଲ୍ଟି ଡାଇମେନ୍ସନାଲ ଏକ୍ସପିରିଏନ୍ସ ନେଇପାରିବେ। ସାଉଣ୍ଡ ସବୁବେଳେ କେବଳ ଏକ ଫିକ୍ସ ପୋଜିସନରୁ ଆସିଥାଏ, ଯାହା ଆପଣଙ୍କୁ ସାଉଣ୍ଡର ଏକ ଅଲଗା ଅନୁଭବ ଦେଇଥାଏ। ଏଥିରେ ଆପଣ 3D ଅଡ଼ିଓର ମଜା ମଧ୍ୟ ନେଇପାରିବେ। ଏଥିରେ ସ୍ପାଟିଆଲ ରେଣ୍ଡରିଂ ଆଲଗାରିଦମ୍ ଓ IMU ସେନ୍ସର ରହିଛି। ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫାଷ୍ଟ PR ଫିଚର ମିଳିବ, ଯାହା ଶୀଘ୍ର କନେକ୍ଟର ସୁବିଧା ପ୍ରଦାନ କରିବ, ଯାହା ଗୋଟିଏ ଟ୍ୟାବ୍ରେ ଡିଭାଇସ୍ ସହ କନେକ୍ଟ ହୋଇଯିବ। ଏଥିରେ ଆଣ୍ଡ୍ରଏଡ଼୍ ଅଡ଼ିଓ ସ୍ୱିଚିଂ ଫିଚର ମିଳିବ, ଫଳରେ ଏକା ସଙ୍ଗେ 2 ଆଣ୍ଡ୍ରଏଡ଼୍ ଡିଭାଇସ୍ ସହ କନେକ୍ଟ ହୋଇପାରିବ ଏହି ଡିଭାଇସ୍। ଏହିସବୁ ଫିଚର ସହ 7 ଫେବୃଆରୀରୁ ଭାରତରେ ମିଳିବାକୁ ଯାଉଛି ୱାନ୍ ପ୍ଲସ୍ ବଡ୍ସ 2 ପ୍ରୋ TWS। ଭାରତରେ ଏହାର ମୂଲ୍ୟ 11,999 ରହିବ ବୋଲି ଅନୁମାନ କରାଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ କେନୁ ଚୋଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।